ଦେଶୀ ପରିବା ଭାବେ କନ୍ଦମୂଳ ଅନେକଙ୍କର ପ୍ରିୟ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ବ୍ୟଞ୍ଜନ ହେଉ ଅବା କାର୍ତ୍ତିକ ମାସରେ ହବିଷ ଡାଲି, ଏସବୁ ପାଇଁ ଲୋଡ଼ା ପଡ଼ୁଥିବା କନ୍ଦମୂଳକୁ ଡାଲମା ଓ ଘାଣ୍ଟ ଆଦି ବ୍ୟତୀତ ସିଝା ବା ପୋଡ଼ାରେ ମଧ୍ୟ ଖାଇବାକୁ ଅନେକେ ପସନ୍ଦ କରିଥାନ୍ତି। ଏହି କନ୍ଦମୂଳ ଚାଷ କ୍ଷେତ୍ରରେ ଆମ ଓଡ଼ିଶାର ସ୍ଥାନ ଏକ ନମ୍ବର। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ କନ୍ଦମୂଳ ଚାଷ ଉଣାଧିକେ ହୋଇଥାଏ। ତେବେ ଏହାର ବର୍ତ୍ତମାନ ଉତ୍ପାଦିକା ହାର ସେତେଟା ବେଶୀ ନୁହେଁ, ହେକ୍ଟର ପିଛା ମାତ୍ର 80 କୁଇଣ୍ଟାଲ। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଠିକଣା ଭାବେ ଚାଷ କଲେ ଏହାର ଅମଳ ହାର ଦୁଇଗୁଣ ବଢ଼ିଯାଇପାରେ। ସାଧାରଣତଃ ନିଗିଡ଼ା ଦୋରସାରୁ ବାଲି ଦୋରସା ଏବଂ 5.2ରୁ 6.7 ଅମ୍ଳତା ଥିବା ମାଟିରେ କନ୍ଦମୂଳ ଚାଷ ଭଲ ହୁଏ। ଓଡ଼ିଶା ପାଇଁ ପୁଷା ସଫେଦ, ଗୌରୀ, ଶଙ୍କର ଓ ଶ୍ରୀଭଦ୍ରା କିସମର ବିହନରୁ ଭଲ ଫଳ ମିଳିଥାଏ। କନ୍ଦମୂଳ ତା ଡଙ୍କରୁ ନିଜ ବଂଶ ବିସ୍ତାର କରିଥାଏ। ବିହନ ପାଇଁ ଗଛର ଅଗ ଓ ମଧ୍ୟଭାଗରୁ ତିନି ଚାରିଟି ଗଣ୍ଠି ଥିବା 20-30 ସେଣ୍ଟିମିଟର ଲମ୍ବର ଡଙ୍କ କାଟି 2 ଦିନ ଧରି ଛାଇରେ ରଖିବାକୁ ପଡ଼େ। ଏକର ପିଛା 32ରୁ 34 ହଜାର ସଂଖ୍ୟାରେ ଏଭଳି ଡଙ୍କ ଦରକାର ହୁଏ, ଯାହାକୁ ଆପଣ ବିଶୋଧନ କରିବା ପରେ ଜମିରେ ଲଗାଇବା ଉଚିତ। ମାଟିକୁ ଦୁଇ ତିନି ଓଡ଼ ଗୁଣ୍ଡ ଚାଷ କରି 60 ସେଣ୍ଟିମିଟର ବ୍ୟବଧାନରେ 30 ସେଣ୍ଟିମିଟର ଉଚ୍ଚ ଓ 15 ସେଣ୍ଟିମିଟର ଓସାରର ହିଡ଼ ତିଆରି କରନ୍ତୁ। ସେଇ ହିଡ଼ରେ 20 ସେଣ୍ଟିମିଟର ବ୍ୟବଧାନରେ ଓ 5-7 ସେଣ୍ଟିମିଟର ଗଭୀରରେ ଡଙ୍କ ଲଗାନ୍ତୁ। ବିହନ ଡଙ୍କଗୁଡ଼ିକର ଗୋଟିଏ ଦୁଇଟି ଲେଖାଏଁ ଗଣ୍ଠି ମାଟି ତଳେ ରହିବା ଦରକାର। ହଁ, ଡଙ୍କଗୁଡ଼ିକ ସିଧା ସିଧା ନ ପୋତି ବଙ୍କାରେ ପୋତି ହାଲକା ଜଳସେଚନ କରିବେ। ଡଙ୍କ ଲଗାଇବା ସମୟରେ ପ୍ରତି ଏକର ପିଛା 4 ଟନ୍ କମ୍ପୋଷ୍ଟ ସହ ଯବକ୍ଷାରଜାନ 15 କେଜି, ଫସ୍ଫରସ୍ 20 କେଜି ଓ ପଟାସିୟମ୍ 15 କେଜି ମିଶାଇ ପ୍ରୟୋଗ କରନ୍ତୁ। ପୁଣି 30 ଦିନ ପରେ ଯବକ୍ଷାରଜାନ 15 କେଜି ଓ ପଟାସିୟମ୍ 15 କେଜି ଦିଅନ୍ତୁ। ଏଥିପାଇଁ ହିଡ଼ କୋଡ଼ା ଖୋସା କରି ଦୁଇ ପାଖ ଧାଡ଼ିରେ ସାର ପକାନ୍ତୁ। ହଁ, ପଟାସିୟମ୍ ସାର ପ୍ରୟୋଗ ପ୍ରତି ବିଶେଷ ଧ୍ୟାନ ଦେବେ, କାରଣ ଏହା କମିଗଲେ କନ୍ଦମୂଳ ଫାଟି ଯାଇପାରେ ଓ ଚାଷୀ ଉପଯୁକ୍ତ ମୂଲ୍ୟ ନ ପାଇପାରନ୍ତି। ଏହାପରେ ଆସୁଛି ପରବର୍ତ୍ତୀ ସମୟରେ କ'ଣ ଯତ୍ନ ନେବେ। ଶୀତଦିନେ 10-15 ଦିନ ବ୍ୟବଧାନରେ ଯେତିକି ଦରକାର ସେତିକି ଜଳସେଚନ କଲେ କନ୍ଦମୂଳ ଫାଟିବନି ଓ ଅମଳ ଭଲ ମିଳିବ। ଯାହା ଖାଇଲେ ତ ମିଠା ଲାଗିବ, ଆଉ ଭଲ ଦର ପାଇଲେ ଚାଷୀଙ୍କ ମନ ବି ମିଠା ହୋଇଯିବ।